ତମେ ସିନା ନଜରରେ ସେ ଛୁଇଁ ଦେଇ ଯାଉଛି କିନ୍ତୁ ତମେ ଯୋଉ ନଦୀ ଦେଲଣି କାନ୍ଥ ପୁରା ନାଳେଇ କାନ୍ଥ ପୁରା ଝାଳେଇ ଯିବଣି। ଖାଲି କଣ କାନ୍ଥ, ଆମର ତ କାର କଣ ସବୁ ହେଇଗଲାଣି ଆଉ। କେବଳ ମୋର ନୁହଁ ସମସ୍ତଙ୍କର ସେଇଆ ହଉଥିବ। ହେଇଛି ସେଇଭଳିଆ ଆଉ। ହଁ ନଦ ନଦ। ଆରେ ତମର କାଲି ଚେଷ୍ଟ ପେନ୍ ହଉଥିଲା ନା? ଡକ୍ଟର ଦେଖେଇଲ? କଣ କହିଲା ଡକ୍ଟର? ରାଣ କହିଲୁ ତୁ ଚେଷ୍ଟ ଦେଖେଇଛୁ ନା ଆଉ କଣ ଦେଖେଇଛୁ? ରାଣ ଖା, ମୋର ଭରସା ଅଛି ତୁ ଆଉ କଣ ଦେଖେଇ ଦେଇଥିବୁ। ହଁ ଭରସା ଅଛି। ଖୋଲି ଦେ ତୋର ଗଭା ଗଜରା, ହଁ ଖୋଲ ଖୋଲ। ଖୋଲି ଦେ ତୋର ପାଦ ପାଉଁ, ହଁ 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 ଭାଇ ଖୋଲ। ଖୋଲି ଦେ ତୋର କାନ ଝୁମୁକା, ଏ ମନ ଜମା ବୁଝୁନି ଆଜି। ଭାଇ ଖୋଲି ଚାଲ ବା, ତମର ମନ କୋଉଠି ବୁଝିବ? ଆମେ ତ ଦୂରରେ ଆମ ମନ ବୁଝୁନି ଆଉ ତମେ ତ ପାଖରେ ଅଛ, ଗାଲ ଫାଲ ଛିପି ପକେଇଲେ ତମ ମନ ଆଉ କଣ ବୁଝିବ? ତମେ ଖୋଲ। ଇଏ ତ ଆଉ ଇନଷ୍ଟାଗ୍ରାମ ହେଇକି ନାହିଁ, ବେଡରୁମ ହେଇଗଲାଣି। ତମର ଯାହା ଯାହା ଇଚ୍ଛା ସବୁ ଖୋଲ, ଆମେ ଦେଖୁଛୁ ତ। ବୁଝୁନି ଆଜି